Hello everyone, welcome to my channel The Real Innings। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଯେଉଁମାନେ ବି ଖୁସିରେ ନଥିବେ, ଏଇ ଭିଡ଼ିଓ ଦେଖିଲା ପରେ କେମିତି ଖୁସିରେ ରହିପାରିବେ ଜାଣିପାରିବେ ଆପଣମାନେ। ଆମକୁ ସବୁବେଳେ ଲାଗେ ନା ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ଆମ ଲାଇଫକୁ ଏନ୍ଜୟ କରିପାରୁନାହାନ୍ତି। ସମସ୍ତେ ଖୁସିରେ ରହୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ସବୁ ଜିନିଷ, କିନ୍ତୁ ଆମେ ହିଁ କେବଳ ଜଣେ ଯିଏକି ସବୁବେଳେ କାନ୍ଦୁଛନ୍ତି, ସବୁବେଳେ ଦୁଃଖରେ ରହୁଛନ୍ତି। ଆମକୁ ଏମିତି ବି ବେଳେବେଳେ ଲାଗେ ଯେ ଆମ ଭାଗ୍ୟରେ ହିଁ ଏଇଆ ଅଛି। କିନ୍ତୁ ଆମେ ଯେତେବେଳେ ନିଜ କଥାକୁ ଆମେ ଆମ ଭାଗ୍ୟ ଉପରେ ଦୋଷ ଦିଅନ୍ତି, କିନ୍ତୁ ଅନ୍ୟ ବେଳକୁ କହନ୍ତି ତା କର୍ମର ଫଳ। କାହିଁକି? ଫାର୍ଷ୍ଟ ତ ତିନିଟା ଜିନିଷ, ମୁଁ ତିନିଟା ଷ୍ଟେପ୍ କହିବି କେମିତି ଆମେ ଖୁସିରେ ରହିପାରିବା। ଏଇ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେତେବେଳେ ଦୁଃଖରେ ଥାନ୍ତି, ସେତେବେଳେ ଖୁସିକୁ ଖୋଜନ୍ତି। କିନ୍ତୁ ଖୁସି କ'ଣ ଗୋଟେ ଜିନିଷ, ତାକୁ ଖୋଜିଦେଲେ ସେ ମିଳିଯିବ? ଖୁସି ଆମ ଭିତରେ ହିଁ ଥାଏ, ଆମ ମନ ଭିତରେ ହିଁ ଖୁସି ଥାଏ, ଯେଉଁଟାକି ଆମେ ପାଆନ୍ତିନି। ଆମେ ଭାବନ୍ତି ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ସମସ୍ତଙ୍କ ଲାଇଫରେ ଦୁଃଖ ସୁଖ ଉଭୟ ଅଛି। ତ ଫାର୍ଷ୍ଟ ହେଉଛି ଷ୍ଟପ୍ ଓଭର ଇମାଜିନିଂ। ଫାର୍ଷ୍ଟ ତ ଆମେ ଯେଉଁ କଥାକୁ ଅଧିକା ଭାବି ଦିଅନ୍ତି, ମାନେ ଯେଉଁ କଥା, ଯେଉଁ କାମଟା ହେଇନଥାଏ ଏପର୍ଯ୍ୟନ୍ତ। ମନେକର ଗୋଟେ ଜିନିଷ ଆପଣଙ୍କର ଖରାପ ହେଉଛି, ତ ତାପରେ କ'ଣ କ'ଣ ଖରାପ ହେବ, ଯେଉଁଟାକି ଏପର୍ଯ୍ୟନ୍ତ ହେଇନି, ସେଇଟା ହିଁ ଭାବନ୍ତି ଆମେ, ଯାହାଦ୍ୱାରା କି ଆମର ଅଧିକା ଇମାଜିନ୍ କରିବା ଦ୍ୱାରା ଆମେ ଦୁଃଖରେ ରହନ୍ତି। ମନେକର ରେଜଲ୍ଟ ବାହାରିଲା, ଜଣେ ଫେଲ୍ ହେଇଯାଇଛି, ସେ ତା ମାଇଣ୍ଡରେ କ'ଣ ଭାବିବ? ମୁଁ ବାପା ମାଆଙ୍କୁ କ'ଣ କହିବି, କି ମୋ ଟ୍ୟୁସନ୍ ଟିଚର୍, ସ୍କୁଲ ଟିଚର୍ଙ୍କୁ କ'ଣ କହିବି, ଆକୁ ମୋ କ୍ୟାରିୟର୍ କ'ଣ ହେବ? ସେ ସେଇଆ ନେଇକି ଟେନସନ୍ରେ ପଡ଼ିଯାଏ। କିନ୍ତୁ କେବେ ବି ସେ ଭାବେ କି ସେଇ ପ୍ରେଜେଣ୍ଟ ମୋମେଣ୍ଟରେ କ'ଣ ହେବ, ସେଇ ଭୁଲକୁ ଠିକ୍ କେମିତି କରାହେବ, ସେ କେବେ ବି ଭାବେନି। ସେ ଆମେ ବି ହେଉନା କାହିଁକି, ଆମେ ବି କେବେ ଭାବନ୍ତିନି। ଆମେ ଗୋଟେ ଭୁଲ କଲା ପରେ ଭାବୁଛନ୍ତି ୟା ପରେ କ'ଣ କ'ଣ ହେଇପାରିବ, କ'ଣ କ'ଣ ଆହୁରି ଭୁଲ ହେବ, ୟା ପାଇଁ କ'ଣ ଭୁଲ ହେଇପାରିବ। ତ ସେଇଟା ଯେଉଁ ଭାବୁଛନ୍ତି, ସେଇ ଭାବିବାଟା ହିଁ ବନ୍ଦ କରନ୍ତୁ। ଯେଉଁଟାକି ଆମେ କେବଳ ଆମ ମାଇଣ୍ଡରେ ଭାବୁଛନ୍ତି, ସେଇଟା ଏପର୍ଯ୍ୟନ୍ତ ହେଇନି। ସେଇ ଜିନିଷ ଯେଉଁଟା ଏପର୍ଯ୍ୟନ୍ତ ହେଇନି, ତାକୁ ଭାବିକି ଟେନସନ୍ କାହିଁକି ନେବା? ବରଂ ଯେଉଁ ଭୁଲଟା ହେଇଛି, ସେ ଭୁଲଟା କେମିତି ଠିକ୍ କରିପାରିବା। କ'ଣ ପାଇଁ ନା ଯଦି ଭୁଲ ଆମେ କରୁଛେ, ତାହେଲେ ଠିକ୍ ବି ଆମ ପାଖରେ ଥିବ, ଠିକ୍ର ସମାଧାନ ହିଁ ଆମ ପାଖରେ ଥିବ। ତ ସେଇଟା କେମିତି ଆମେ ଠିକ୍ କରିପାରିବା, ସେଇଆ ଭାବିବା। ସେକେଣ୍ଡ ହେଉଛି ୱାଚ୍ your present ବ୍ଲେସିଂସ୍। ଆପଣଙ୍କ ପାଖରେ ପ୍ରେଜେଣ୍ଟ ଟାଇମ୍ରେ କ'ଣ ଅଛି, ସେଇଟା ଭାବନ୍ତୁ। ଫାର୍ଷ୍ଟ ତ ମଣିଷର ଗୋଟେ ହାବିଟ୍ ଅଛି, ତା ପାଖରେ କ'ଣ ନଥିଲା ସେ ସବୁବେଳେ ଭାବେ, କ'ଣ ନଥିବ ଆଗକୁ, କ'ଣ ନାହିଁ ଆଗକୁ, ସେଇଆ ଭାବେ। କିନ୍ତୁ ଏବେ କ'ଣ ଅଛି ତା କେବେ ବି ଭାବେନି। ଆମ ପାଖରେ କ'ଣ ନାହିଁ, ଆମେ ତାକୁ ଭାବିକି ଦୁଃଖୀ ହେଇଯାଉଛନ୍ତି। କ'ଣ ନଥିବ ଆଗକୁ, ତାକୁ ଭାବିକି ଦୁଃଖୀ ହେଇଯାଉଛନ୍ତି, ତାର କମ୍ପ୍ଲେନ୍ ସବୁବେଳେ କରୁଛନ୍ତି। କିନ୍ତୁ ଯାହା ଅଛି ଆମ ଲାଇଫରେ, ଯାହା ଅଛି ଏବେ, ତାକୁ ଭାବିକି ତ କେବେ ଥ୍ୟାଙ୍କଫୁଲ୍ ହେଉନାହାନ୍ତି ନା। ତ ସବୁବେଳେ ନିଜ ପ୍ରେଜେଣ୍ଟ ବ୍ଲେସିଂସ୍ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି। ଥାର୍ଡ଼ ହେଉଛି make yourself the main source of your happiness। ଆମେ ସବୁ କଥାରେ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଯେମିତିକି ହସିବାରେ, ରାଗିବାରେ, କାନ୍ଦିବାରେ, ପଢ଼ିବାରେ, ଖାଇବାରେ, ସବୁ କଥାରେ ଅନ୍ୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଭାବିଲେ ଆମେ ସେଇ ଜିନିଷ ନିଜେ କରିପାରିବା କି ନାହିଁ? ଯେଉଁମାନେ ସେଇ ଜିନିଷ ନିଜେ କରିପାରିବେ ଏବଂ ନିଜେ କରୁଛନ୍ତି, କମେଣ୍ଟ ନିହାତି କରିବେ। ଆମେ ଆମ ଖୁସିର ରିଜନ୍ ନିଜେ କ'ଣ ପାଇଁ ହେଇପାରିବାନି? ଅନ୍ୟ ଜଣଙ୍କ ପାଇଁ କ'ଣ ପାଇଁ ଆମେ ଖୁସିରେ ରହିବା? ସବୁ କାମ ଆମର ଅନ୍ୟ ଜଣଙ୍କ ସହିତ କ'ଣ ପାଇଁ କନେକ୍ଟେଡ଼ ହେଇକି ରହୁଛି ସବୁ କାମ? ଆମର ପ୍ରେଜେଣ୍ଟ ବ୍ଲେସିଂସକୁ ଆମେ କ'ଣ ପାଇଁ ଦେଖିପାରୁନାହାନ୍ତି? କ'ଣ ପାଇଁ ଆମେ ନିଜେ ଖୁସି ରହିପାରୁନାହାନ୍ତି? ମନେ ରଖନ୍ତୁ, ଆପଣ ଯଦି ଆପଣଙ୍କ ନିଜ ସହିତ ଖୁସିରେ ନାହାନ୍ତି ନା, ତ ଆପଣ ବି କାହାକୁ ଖୁସିରେ ରଖିପାରିବେନି କି ଆପଣଙ୍କ ସହିତ ବି କେହି ଖୁସିରେ ରହିପାରିବେ। ଏଇ 3ଟା ଷ୍ଟେପ୍କୁ ମନେ ରଖନ୍ତୁ, ଖୁସି ଆଉ ଖୋଜିବାକୁ ମିଳିବନି, ଖୁସି ଆପେ ଆପେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।